ବାବେବୀର ବୁଡ଼ରଜ ମନ୍ଦିର ପ୍ରତିଷ୍ଠା ଉତ୍ସବ। ନୂଆପଡ଼ା ଜିଲ୍ଲା ବୋଡ଼େଲ ବ୍ଲକ ବାବେବୀରର ବହୁ ପୁରାତନ ମନ୍ଦିର ଶ୍ରୀ ଶ୍ରୀ ବୁଢ଼ାରଜାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହେଉଥିବା ବେଳେ ଗତକାଲି ସନ୍ଧ୍ୟାରେ ବାବେବୀର ଗ୍ରାମର ଶତାଧିକ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା ହେବା ସହ ଆଜି ସକାଳ 8 ଘଣ୍ଟାରେ ମନ୍ଦିର ପ୍ରତିଷ୍ଠା ପୂଜା ମହା ଆଡ଼ମ୍ବର ସହ ପାଳନ ହେଉଥିବା ବେଳେ ଆସନ୍ତାକାଲି ସକାଳ 10 ଘଣ୍ଟାରେ ପ୍ରଭୁ ବୁଢ଼ାରଜାଙ୍କ ତିନି ଭଉଣୀ ମା ସୁନାଦେଇ, ମା ଇନ୍ଦ୍ରାଦେଇ ଓ ମା ଦ୍ୱାରସମ ଦେବୀ ପ୍ରଭୁ ବୁଢ଼ାରଜାଙ୍କ ମନ୍ଦିରକୁ ଆସିବାର ନିମନ୍ତ୍ରଣ ରହିଛି ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ମିଳିଛି। ମୋ ନାଁ ଅମୂଲ୍ୟ କୁମାର ମିଶ୍ର, ମୋର ଘର ମହୁଲପଡ଼ା, ଏଥି ତ ମୁଖ୍ୟ ଆଚାର୍ଯ୍ୟ ରୂପେ କାର୍ଯ୍ୟକ୍ରମ କରୁଛେ। କାଲି ସନ୍ଧ୍ୟାରେ ମା ବୁଢ଼ାରଜାଙ୍କର ଡୋକରିବୁଡ଼ି ମନ୍ଦିରଟା ବହୁତ ଦିନରୁ ପ୍ରତିଷ୍ଠା ହେଇନଥିଲା, ବର୍ତ୍ତମାନ ପ୍ରତିଷ୍ଠା କାଲିଠାରୁ ହେଉଛି। ବହୁ ସଂଘର୍ଷ ପରେ ମନ୍ଦିର ତିଆରି ହେଇଛି, ବହୁ MLA ମନ୍ତ୍ରୀଙ୍କର ଫଣ୍ଡ ଆସିଛି, ଆଉ ବହୁତ ନିର୍ଘଣ୍ଟ ସମୟ ହେଲା। କାଲି ଅଧିବାସ କର୍ମ ଆରମ୍ଭ ହେଇଛି, କାଲି ଅଧିବାସ ଜଳଯାତ୍ରା ହେଇଥିଲା, ଅଧିବାସ କର୍ମ ହେଇଥିଲା, ତାପରେ ସାହାଡ଼ା ବୃକ୍ଷ ପୂଜନ ହେଇଥିଲା, ସାହାଡ଼ା ବୃକ୍ଷକୁ ଆମେ ଆହ୍ୱାନ କରି ଆଣିଛୁ। ତାପରେ ମନ୍ଦିରରେ ଆମେ କାଲି ସନ୍ଧ୍ୟା 7ଟାରୁ ସ୍ଥାପନ କରି ବହୁତ କିଛି ଲକ୍ଷ୍ମୀନାରାୟଣ ପୂଜା, ସର୍ବତ୍ର ଭଟ୍ଟମଣ୍ଡଳ ମହାଦୁର୍ଗା ପୂଜା, ତାପରେ ବାସ୍ତୁମଣ୍ଡଳ, ଏମିତି ଅନେକ ମଣ୍ଡଳ ଯେନ୍ତାକି ନବଗ୍ରହ ଏବଂ ଅଷ୍ଟାଦଶ ମାତୃମଣ୍ଡଳ ଯୋଗିନୀ ଚତୁଷ୍ଟୀ ଯୋଗିନୀ ଯେତେ ଆମର ପୂଜା କର୍ମରେ ଆମର ଶାସ୍ତ୍ରରେ ପ୍ରମାଣ ଅଛି ମନ୍ଦିର ପ୍ରତିଷ୍ଠାର ସମସ୍ତ ଆମେ ସ୍ଥାପନ କରିଛୁ। ଆର୍ କାଲି ଆମେ ଅଧିବାସ କରି ଜଳଯାତ୍ରା କରିବା କାଲି ଅଧା ପୂଜା କରିସାରିଛୁ। କାଲି 2 ରାତ୍ର 2 ଘଣ୍ଟା ସମୟରେ ପୂଜା ଶେଷ ହେଲା, ଆଳତି ହେଲା, ତାପରେ ବର୍ତ୍ତମାନ ଆଜି ମଧ୍ୟ ପୂଜା ବର୍ତ୍ତମାନ ଚାଲୁଅଛି। ଭକାଲୁ ତାଣ୍ଡି, ଗ୍ରାମ ବାବେବୀର, ଗ୍ରାମ ପଞ୍ଚାୟତ ବାବିର, ବ୍ଲକ ବୁଡ଼େନ, ଜିଲ୍ଲା ନପଡ଼ରା। ବାବିର ଗ୍ରାମର ଯେଉଁ ବୁଢ଼ାଜା ମନ୍ଦିର ଅଛି, ସିନାପାଲି ବ୍ଲକ ବୁଡ଼େନ ବ୍ଲକର ମଧ୍ୟସ୍ଥଳରେ ଏ ମନ୍ଦିର ଅବସ୍ଥିତ। ଐତିହାସିକ ପରମ୍ପରା ଭାବରେ ଦୀର୍ଘ ଦିନରୁ ପୂଜା ଚାଲୁଅଛି, ଆଉ ଏଇ ବୁଢ଼ାଜା ମନ୍ଦିର ଦୀର୍ଘ ଦିନ ଧରି ବହୁତ ଆମେ ଗାଁ ବାଲି ବହୁତ ଚେଷ୍ଟା କଲୁ, ଏଇଠି ସରକାରୀ ଫଣ୍ଡ ସବୁ ଆସିଥିଲା, ଗ୍ରାମବାସୀଙ୍କର ବି ସହଯୋଗ ଥିଲା, ସମସ୍ତଙ୍କର ସହଯୋଗରେ ଆଜି ଏଇ ମନ୍ଦିର ପ୍ରତିଷ୍ଠା ଚାଲିଛି। ଆଉ ଏଇ ପ୍ରତିଷ୍ଠା ହେବା ସଙ୍ଗେ ସଙ୍ଗେ ଆମର ବୈଶାଖ ପୂର୍ଣ୍ଣିମାରେ ଚନନଯାତ୍ରା ମଧ୍ୟ ହେବ, ଚନନଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଆଉ ବୁଢ଼ାରାଜା ସବୁ ସମସ୍ତ ଦେବାଦେବୀଙ୍କ ଭିତରେ ଶ୍ରେଷ୍ଠ ହେଲା ବୁଢ଼ାରାଜା, ଆଉ ବୁଢ଼ାରାଜା ତାଙ୍କର ଭଉଣୀମାନଙ୍କୁ ସମସ୍ତ ଦେବାଦେବୀଙ୍କୁ ଆମେ ଡାକିଛୁ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ, ସବୁ ଦେବାଦେବୀ ଆସିବେ, ଯାହାକି ସୁନାବେଡ଼ାରୁ ସୁନାଦି, ରୂପାଦି, ପାତଲଗଙ୍ଗାରୁ ଦ୍ୱାରସନୀ ଦେବୀ ଆଉ ସମଲେଶ୍ୱରୀ ସବୁ ଦେବାଦେବୀ ଆସିବେ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିବୁ, ସମସ୍ତେ ଏଇଠି ମିଶିବେ, ଆଉ ଯାହା ଯାହାରି ତାପରେ ପୂଜା ତୁମେ ଚାଲିବ, ଆଉ ଗାଁ ବାଲେ ବି ସମସ୍ତେ ଖୁସିର ସହିତ ଆମେ ଆଗ୍ରହ ସହିତ ଆମେ ସେମାନଙ୍କୁ ଅପେକ୍ଷା ରଖୁ, ଆମେ ସେମାନେ ମଙ୍ଗଳବାର ଦିନ ଆସିବେ ସବୁ ଦେବାଦେବୀ ବୁଢ଼ାଜା ତାଙ୍କର ଭଉଣୀମାନେ ସମସ୍ତେ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରୁ ଭାଗ୍ୟବାନ ମାଝୀଙ୍କ ରିପୋର୍ଟ, AKN News।